ଗତକାଲି ଯେଉଁଭଳି ଭାବରେ ଏସ୍ସିବି ମେଡିକାଲରେ ପାଖାପାଖି 13 ଜଣ ଲୋକ ମୃତ୍ୟୁବରଣ କଲେଣି, ତାହା ଓଡ଼ିଶାବାସୀଙ୍କୁ ମର୍ମାହତ କରିଅଛି ଯେ ଲୋକମାନେ ବର୍ତ୍ତମାନ ଦେଖୁଥିଲେ ବିଜେପି ସରକାରକୁ ଆସିଲା ପରେ ଏବଂ ଲୋକ କମ୍ପାରିଜନ କରୁଛନ୍ତି ଯେ ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ। ଏ କଥାକୁ ଲୋକ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି। ନବୀନ ବାବୁଙ୍କ ସମୟରେ ଏଇଭଳି ଏକ ଘଟଣା ଘଟିଥିଲା, ଯୋଉଥିରେ ସେତେବେଳର ସ୍ୱାସ୍ଥ୍ୟ ମନ୍ତ୍ରୀକି ଇସ୍ତଫା ଦେବାକୁ କୁହାଯାଇଥିଲା, ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ଆଜି 13 ଜଣ ଲୋକ ମୃତ୍ୟୁବରଣ କଲେ, ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଇ ନାହାନ୍ତି କି ନେଉନାହାନ୍ତି। ତା ଛଡ଼ା ଦୁଃଖର କାରଣ ଯେ ଯୋଉ ଏସ୍ସିବି ମେଡିକାଲକୁ ନବୀନ ବାବୁ 2024 ଡିସେମ୍ବର ସୁଦ୍ଧା ୱାର୍ଲଡ କ୍ଲାସ ହସ୍ପିଟାଲ କରିବାକୁ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, କାମକୁ ଆଗେଇ ନେଇଥିଲେ, ସେ ମେଡିକାଲରେ କାମ ଆଗେଇ ପାରୁନି। ସେ ମେଡିକାଲରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସରକାର ଅବହେଳା କାରଣରୁ। ଇଏ ହେଉଛି ଦୁଃଖର କଥା ଯେ ଆଜି ଲୋକମାନେ ତାକୁ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି, ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ, ଏକଥା ଲୋକମାନେ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି। ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର, ଯୋଉଥିପାଇଁ ବିଜୁ ଜନତା ଦଳ ଆଜି ଗୃହରେ ପ୍ରଶ୍ନକାଳ ବାତିଲ କରି ଯେ ଗୋଟେ ଦାୟିତ୍ୱବୋଧ ସରକାରକୁ ଚେତେଇ ଦେବା ପାଇଁ, ଚେତନା ଦେବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି।